बुझे ना ए फिल्म विषय न कही मु जमा रही पारे ना पाथा ताले बहुत भल लागि छी फिल्म टा कहिबी सब कहिबी टिके समय दियंतु अच्छा ये पिला रो ओजन केतला 46 किलो बजेट केते कोटिए 40 किलो केते पइला बुझि पर ना किलो किलो लक्ष टका मोर किलो केते मोर होची 94 लक्ष भाई मु 94 लक्ष टका दउची मते टिके हीरा कर देला हंतनी तमे तमे जे समस्त को मुंडे हाथ थोई देलो सुपरस्टार हे जीवे मु भी टिके सुपरस्टार हे जानती मु भी आ लक्ष टका किलो पइले मु भी लक्ष टका लगा दे जी मु भी सुपरस्टार हे जी आ गोटे नुआ सुपरस्टार जन्म नेले काई गलो समस्त के जन्म करथले सब बोले कहउसुंती मु जन्म करिची आपु जन्म करम कर बिना टैलेंट रे सी सुपरस्टार हेले बिना टैलेंट रे किए सुपरस्टार मन जी कौन भूल कही जार टैलेंट न थे सुपरस्टार ही जदि ये पिला कहना ये पिला जदि सुपरस्टार हो गले आम जानवा आपको जो कथा गुरा कहते सब मु सुपरस्टार जन्म कर सत्य हम आउ भाई भाई मोर कौन कही टकर पोतीदेवी भाई 2023 मसीह यूसीसी 500 टंका दे पार नथले 500 टंका लेखा 18 मसीह 23 मसीह पर्यंत 500 टंका लेखा दे पार नथले अंडरटेकिंग लेखिकी यूसीसी देखते मोर अभाव जो पैसा दे पार नथले भाई ये पैसा हो गला जे माने टंकार पोती देवे भाई गर्व सही ए प्रभु ताको सद्बुद्धि दौ भाई गर्व भगवान कह सहला ये बाबू एमती कहीं जोकर भाया जहा मैं ता समस्त ना कहीदे समस्त मानने कौन समस्त ये कौन मन मान तुम घर मानने भाया जहा मैं ता ना जहाँ ना फिल्म देखला जहाँ देख ली जदि बसंत नायक बची था फिल्म करें सी आई लव यू ये आई लव यू भीतर आकाश पातर फरक अच्छे आए अनुभव ये मान बहुत फरक अच्छे आपण मान जदि देखी थे किए भी माने फिल्म मुझे देखिली मुझे कहूँ जो मुझे नेगेटिव कह आसी माने फिल्म विषय मुझे एनालिसिस कली 24 मसीह ये जदि 10-15 वर्ष पूर्व ये फिल्म ये स्टोरी तेल किसी से चल जाइ था ये जमाना ये जो रियलिटी जमाना ये जो माने इटी सब जिते एंटरटेनमेंट नथिला सेतेबेले गाणी माणी करिकी सब चलाउथिले ये एंटरटेनमेंट जमाना घरे पाखरे मोबाइल रहउछि केडे केडे माने मूवी केमती बनाउछंती ये जमाना रे सिनेमा तना कहि परे प्रोड्यूसर और डायरेक्टर अपडेट ना हनि छोड़ तू मु कहिले सेटा भल लागिवनी ऑडियंस कहिबे ऑडियंस कहिबे आपण माने सिनेमा देखंथु मु देखिले मो व्यू मु देले आपण माने भी देखंथु ए सिनेमा आपण को केते टॉर्चर करी 5 रु केते देबे आपण 5 रु नंबर आ सियाडी कछि कि बुझि पछन आ तळ आडे कोन नंबर अछि जदि 0 तळ आडे नंबर कोन अछि कि जदि सियाडे को आज टॉर्चर होय जदा फुल टॉर्चर होय छि माने मु माइंड गेम है हां सुनंतु जदि सब कोला लोक भालु होय छिबे ये जो कथाटा कही मत कही ना क्या कही थे भगवान जानते भाई मान सा झगड़ा चले भाई मान को भी कहीपे कि कौन सी कला लोक को एमती भालु भालु कहले केड़े केड़े मान कला लोक बहुत बड़ बड़ लोक अच्छे समस्त कौन भालु हो प्रभु सदबुद्धि दौ कहीं ये एमती क्या आक्षेप करूँ
ତମେ ସିନେମାକୁ ପ୍ରମୋସନ୍ କର, ନିଜକୁ କ'ଣ ପ୍ରମୋସନ୍ କରୁଛ? ଦେଖିବେ ଆପଣ ଯେଉଁଠୁ ଦେଖିବେ କହିବେ ମୁଁ ଅମକ ନାୟକର ପୁଅ। ଆରେ ବାପା ନାଁଟା ବାର ବାର କାହିଁକି କହୁଛ? ଲୋକମାନେ ତମକୁ କ'ଣ ଭାବିବେ? ତାହେଲେ ଅଲଗା କଥା ଭାବିଦେବେ। ତ ବାର ବାର କ'ଣ ବାପା ନାଁଟା ତାହେଲେ ଟିକେ ଟିକେ ଠିକ କଥାରେ ବାପା ନାଁ ମୁଁ ଅମକ ଅମକର ପୁଅ। ଭାଇ ସିଲଟ ମାରିଦେଉନ, ସିଲଟରେ ଓହ୍ଳେଇକି ନାଁଟା ମାରିଦେଉନ, ଭଲ ହବ। ସମସ୍ତେ ଦେଖିବେ ଯେ ମୁଁ ଅମକର ପୁଅ ବୋଲି। ବାର ବାର କ'ଣ ବାପା ନାଁ କହିବ? ଭାଇ ବାପାର ସୁପୁତ୍ର କୁପୁତ୍ର ଜନ୍ମ ହୋଇଛନ୍ତି। ଇଏ କୋଉ ପୁତ୍ର ମାନେ ମୁଁ କହୁନି, ମୁଁ କାଇଁ କହିବି? ଏସବୁ ଜିନିଷ ବଲିଉଡର ପାଇଁ ଭବିଷ୍ୟତ ପାଇଁ ଭଲ ସଙ୍କେତ ନୁହେଁ। ଶୁଣ, ଅପଡେଟ୍ ନୁହଁ, ଅପଡେଟ୍ ନୁହଁ, ଅପଡେଟ୍ ଭାଇ ସିନେମା କର, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚାଅ, ଅପଡେଟ୍ କର। ଏମିତିଆ ଇଏ ସବୁ ଯେଉଁ ଲୋକଗୁଡ଼ା ଅଛନ୍ତି ଆସୁଛନ୍ତି ଫିଲ୍ମ ଦେଖୁଛନ୍ତି, ହଁ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଯେଉଁମାନେ ଇଣ୍ଟେଲିଜେଣ୍ଟ ଇଣ୍ଟେଲିଜେଣ୍ଟରେ ଫିଲ୍ମ ଇଣ୍ଟେଲିଜେଣ୍ଟ ଲୋକ ଦେଖିବେନି, ସେ ଜମାନା ନାହିଁ, ସେ ସରିଯାଇଛି, ସେ ଯେଉଁ କାହାଣୀ ମାନେ ସେସବୁ ସରିଯାଇଛି। ଇଏ ଜମାନାରେ ରିଆଲିଟି କେବେ କରିବେନି। ମୁଁ ବେକାର ଫିଲ୍ମ କରିଛି ଦୁଇ ତିନିଟା, ମୁଁ ଆଉ କହୁଛି ମୁଁ ଆଗରୁ ଯେଉଁ ବେକାର ଫିଲ୍ମ କରିଛି ମୋ ମାଇଣ୍ଡ ଗେମ୍ ପରେ ମୁଁ ନିଜକୁ ନିଜେ ଫିଲ୍ମ କରିଛି। ମୁଁ କଥା ଦେଲି ମୋତେ ଚୁଇଁ ଯୋଗୀ ଯେଉଁ କରିଛି ସବୁ ବେକାର ଫିଲ୍ମ କରିଛି, କାହିଁକି ମାନିବାକୁ ପଡ଼ିବ ନା? ଯେଉଁଟା ଭଲକୁ ଭଲ କହିବ, ଖରାପ କାହିଁକି ମୁଁ ଖରାପ କହିବିନି? ମୁଁ ସେତେବେଳେ ଜାଣିନଥିଲି, ମୁଁ ବେକାର ଫିଲ୍ମ ବନେଇଥିଲି। ଆଉ ମାଇଣ୍ଡ ଗେମ୍ ଆପଣମାନେ ଦେଖିଛନ୍ତି, ସେ କେମିତିଆ ଫିଲ୍ମ? ସେ କେଉଁ ଜମାନାର ଫିଲ୍ମ? ଲାଟେଷ୍ଟ ଜମାନା ଫିଲ୍ମ। ତା ପିକ୍ଚରାଇଜେସନ୍ ଦେଖିଛନ୍ତି କେମିତି କି ପିକ୍ଚରାଇଜେସନ୍? ତା ପ୍ରପର୍ଟି ଦେଖିଛନ୍ତି, ତା ଲୁକ୍ ଦେଖିଛନ୍ତି, ତା ଇଏ ଦେଖିଛନ୍ତି। ଏଥର ଦେଖନ୍ତୁ ଏଥର କ'ଣ ଅଛି, କାହାଣୀ କ'ଣ, କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଛାତି ଥରା ଜିନିଷ ଅଛି ନାହିଁ। ମୁଁ ପଇସା ଦେଇକି ଯିବି, କିଛି ଗୋଟେ ଛାତି ମୋ ଥରେଇବ। ହଁ ରୋମାଣ୍ଟିକ ରୋମାଣ୍ଟିକ ମୋତେ ଲାଗିଥାନ୍ତା, ରୋମାଣ୍ଟିକ କଷ୍ଟ ଦେଲା ଭଲ ଲାଗିଲା। କେଉଁଠି ରୋମାଣ୍ଟିକ କାହିଁ? ଆପଣ ରୋମାଣ୍ଟିକ ଦେଖିବାକୁ ଆସିଥିଲି, ମୋତେ ରୋମାନ୍ସ ଭଳିଆ କିଛି ଲାଗିଲାନି। ରୋମାଣ୍ଟିକ ରୋମାଣ୍ଟିକ କାହିଁ? ଆପଣମାନଙ୍କୁ ଯେମାନେ ଦେଖିଥିବେ ଖାଲି ରୋମାଣ୍ଟିକ, ସେ ଯେଉଁ ଫିଲ୍ମ ହେଇଥିଲା କେମିତି ରୋମାଣ୍ଟିକ ଲାଗୁଥିଲା, ପ୍ରଥମ ଫିଲ୍ମଟା କେତେ ରୋମାଣ୍ଟିକ ଥିଲା, ଏ ସିନେମାରେ କ'ଣ ରୋମାଣ୍ଟିକ ଅଛି ମୋତେ କହିଲେ? ରୋମାଣ୍ଟିକ ସେ ବିଷୟରେ କହିଲେ ତ, ଇଏ ଯେଉଁ ସେ ଫିଲ୍ମ ଅଧାରେ ରହିଗଲା, କାହିଁକି ରହିଗଲା ଆପଣମାନେ ଜାଣିପାରୁନାହାନ୍ତି? ଆଙ୍କ ପାଖରେ ବହୁତ ପଇସା, ପଇସାରେ ପୋତି ଦେବେ, ଏତେ ପଇସା 500 ଟଙ୍କା ଦେଇପାରିଲେନି, ଆରେ 23 ମସିହାରେ ଦେଇପାରିଲେନି। ଆଉ ଏତେ ପଇସା ଥିଲା, ଇଏ 24 ମସିହାରେ ଏତେ ପଇସା କେଉଁଠୁ ଆସିଲା? 24 ମସିହାରେ କିଏ ପଇସା ଦେଇଛି କିଏ ଫିଲ୍ମ ପାଇଁ? ତାଙ୍କ ପାଖରେ ଏତେ ପଇସା କିଏ ଦେଇଥିଲା ତାଙ୍କୁ ସିଏ ଜାଣିଥିବେ? ତାହେଲେ ଆମେ କ'ଣ କହିବୁ? ମୁଁ କାଇଁ କହିବି ସେ କଥା? ମୁଁ କହିଲେ ତ ଠିକ ହବନି, ବୁଝିପାରୁଛନ୍ତି ତ? ହେଲା, ମୁଁ ତ ମୋତେ ରୋମାନ୍ସ ଭଳିଆ କାଇଁ ଲାଗିଲା, ରୋମାଣ୍ଟିକ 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 ଆମ ଫିଲ୍ମରେ ସେ ଆସିଥିଲା, ବୁଝିପାରୁଛନ୍ତି? ଆମ ଫିଲ୍ମ ଦେଖି ସାରିଲା ଶୁଣନ୍ତୁ, ତାଙ୍କର ମାନେ କ'ଣ ଆଉ କହିବି, ସେ ବ୍ୟକ୍ତି ଜେଲ୍ ଗଲେ, ଜେଲ୍ ଯାଇଛନ୍ତି ସେ ବ୍ୟକ୍ତି। ଆପଣ ଜାଣିଥିବେ କ୍ୟାଷ୍ଟିଂ କାଉଚରେ ସେ ବ୍ୟକ୍ତି କେତେ ଲିପ୍ତ ଥିଲେ, ଆଉ ତାପରେ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବାକୁ, ମୁଁ କାଟିବାକୁ ଭୁଲ। କେତେ କାଣ୍ଡ କାରଖାନା, କେତେ ଜାଗାରେ ସେ ମାଡ଼ ବି ଖାଇଛନ୍ତି। ଆଉ ତାପରେ ସେ ପ୍ରଡ଼କ୍ସନ୍ ମ୍ୟାନେଜର, ସେ ପ୍ରଡ଼୍ୟୁସର୍ ପ୍ରଥମ ଥର ହେଲେ, ଏବେ ଯେଉଁ ଫିଲ୍ମଟା କଲେ ଆଜି ନୂଆ ପ୍ରଡ଼୍ୟୁସର ସିଏ। ପ୍ରଡ଼୍ୟୁସର ତାଙ୍କ ବାପା ଥିଲେ, ପ୍ରଡ଼୍ୟୁସର ପୁଅ ଥିଲେ, ମୁଁ କହୁନି ପ୍ରଡ଼କ୍ସନ୍ ମ୍ୟାନେଜର ବୋଲି, ପ୍ରଡ଼କ୍ସନ୍ ମ୍ୟାନେଜର ତାଙ୍କ ଭାଇ କହୁଛନ୍ତି, ମୁଁ କାହିଁ କହିବି? ତାପରେ ବି କିଛି ଫିଲ୍ମରେ ସେ ପ୍ରଡ଼କ୍ସନ୍ କାମ କରିଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ। ଗୋଡ଼ କିଏ କାହାକୁ ଟାଣୁଛି? ଯାହା ଗୋଡ଼ ଗୋଡ଼ ଟାଣିବ ନା, କାହାକୁ ମାନେ ଆଗକୁ ଆସିକି କେହି ହେଲ୍ପ କରିବେନି, ଗୋଡ଼ ମାନେ ଟାଣିବ ପଛରେ ରହିଯିବ। ଯିଏ ଟାଣୁଛି ଗୋଡ଼କୁ ସେ ପଛରେ ରହିବ, ପଛପଟୁ ଟାଣିବ ନା, ଆଗପଟୁ କି ଆସିକି ଗୋଡ଼ ଟାଣିବ କି? ଯେଉଁମାନେ ପଛପଟୁ ଟାଣିବେ ପଛପଟୁ ରହିଯିବ। ହ୍ୟାଲୋ, ମୁଁ ଆଉ କ'ଣ କହିବି ଏ ବ୍ୟକ୍ତିକୁ? ଆଉ ଏ ବ୍ୟକ୍ତିକୁ ଭଗବାନଙ୍କୁ ମୁଣ୍ଡିଆ ମୁଣ୍ଡିଆ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ନିଜେ ଯେଉଁ ଆବୁଲ ଟାବୁଲ କରି ଗପୁଛନ୍ତି ସେ ଗପଟା ଆବୁଲ ଟାବୁଲ ଗପଟା ଛାଡ଼ନ୍ତୁ।
ପବ୍ଲିସିଟି ପାଇଁ ପଇସା ଦରକାର, ବିନା ପଇସାରେ ପବ୍ଲିସିଟି ବି କିଛି ଅଛନ୍ତି? ଆ ତା ନାଁ କହିଦେଇକି ତାକୁ ରଗେଇ ଦେଇକି ୟାକୁ ରଗେଇ ଦେଇକି କେମିତି ଫିଲ୍ମଟା ପବ୍ଲିସିଟି, କିଛି ଲୋକ ବି ପଳେଇ ଆସନ୍ତୁ, ଲୋକ ଜାଣିବେ କେମିତି ନାଁଟା, ଏ ଫିଲ୍ମର ନାଁଟା ହେଲା ଜଣେଇବା ପାଇଁ ଇଏ ସବୁ ଚାଲିଛି, ଆ ତା ନାଁ କହିକି ତାପରେ ପଛରେ ଭୁଲ ଭାଲ ମାଗିଦେବେ ଆଉ ହେଲା। ମୁଁ କାହିଁ କହିବି, ସେ ତ ବାର ବାର କହୁଛନ୍ତି ତାଙ୍କରି ପୁଅ ବୋଲି ହେଲା, ସେ ସିଲଟରେ ଧରିକି ଲେଖିକି ବୁଲିଲେ ଭଲ ହୁଅନ୍ତା ହେଲା। ତାଙ୍କର ଆଉ ଦୁଇଟା ପୁଅ ଅଛନ୍ତି, ସେ ତ କେବେ ଆଉ ଧରିନାହାନ୍ତି ହେଲା। ଆଉ ଯିଏ ବାପର ପୁଅ ସେ ବାର ବାର କାହିଁ ବାପ ନାଁଟାକୁ ତଳେ ପକେଇବ? ସେ କେଡ଼େ ବଡ଼ ଲୋକ ଜାଣିଛନ୍ତି ତ, କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, ତାଙ୍କ ନାଁଟାକୁ ଉଚ୍ଚାର ରଖିବା ଦରକାର। ଆଉ ଇଏ ଏତେ ଡାଉନ୍ କରିଦେଉଛନ୍ତି ବାର ବାର ନାଁଟା ଧରିକି। ଆଉ ମୁଁ କହୁଛି ବସନ୍ତ ଅଙ୍କଲ, ଆପଣ ବଞ୍ଚିଥାନ୍ତେ ନା, ଏଇଭଳିଆ ଟର୍ଚର୍ ହେଇନଥାନ୍ତେ, ଏଇଭଳିଆ ଫିଲ୍ମ ବନେଇଥାନ୍ତେ। କିଛି ନାହିଁ, ଏମିତି ଗୋଟେ ବୋଲିଦେଲି ଆଉ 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 ସେ ରୋମାଣ୍ଟିକ ସେ ସରିଗଲା। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଉ ଦେଖିଲା ମନ ମାନେ ନା ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।